Tôi học được không? Anh কেন ডিসটেন্স অন দা প্লেস থেকে ডিসটেন্স করব হুম চল আই ইচ্ছা শুনি এইটা টর্চ ধরো কিছু অসুবিধা নেই এইটা করবে না ଥିଲା ମୁଁ ତାକୁ ଦେଖିଲି ସେ ଯେଉଁ ପଶିଛି ସେ ତାକୁ ଘୋଡ଼ି ଘୋଡ଼ି ଆଣିଲି ଚଢ଼ିଲା ପାଚିରି ଚେଷ୍ଟା କଲା ଚଢ଼ିବାକୁ ଚଢ଼ିପାରିଲାନି ଖସିଲା ଯଦି ଆସିକରି ଆଉ କାର ଭିତରେ ପଶିଲା ତେଣୁ କାର ଭିତରେ ପଶିକିରି ପଶିଲା କିନ୍ତୁ ମୁଁ ସେଠୁ ପିଲାମାନଙ୍କୁ କହିଲି ହେଲ୍ପ ଲାଇନ୍କୁ ଫୋନ୍ କର ସେମାନେ ଆସନ୍ତୁ ତାଙ୍କୁ ଧରିକି ନେବେ ସେମାନେ ଆସିକିରି ତାର ସବୁ ସହଯୋଗ କରିକିରି ବହୁତ କରିକି ସାପ ଟିକେ ଧରିଛନ୍ତି ସଞ୍ଜୁ ଗୋଟେ ପିପିଲି ବାଗେଶ୍ୱରପୁରରୁ କଲ୍ କରିଥିଲେ ଗୋପାଳ ବାବୁ ତାଙ୍କ କାର୍ ଭିତରେ ଗୋଟେ ନାଗ ସାପଟେ ପଶିଯାଇଥିଲା ତ ମୁଁ ଗଲି ଦେଖିଲି ତାଙ୍କ ବନେଟ୍ ଟେକି ଦେଖିଲା ବେଳକୁ କାର୍ ବନେଟ୍ ଭିତରେ ପଶିଯାଇଥିଲା ତ ତାକୁ ରେସ୍କ୍ୟୁ କରିକି ଆଣିଲି ତାକୁ ଜନବସିଠାରୁ ଯଥେଷ୍ଟ ଦୂରରେ ରିଲିଜ୍ କଲି